ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ଶକ୍ତି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଆଜି ଜାଣିବା ପଞ୍ଚମୁଖୀ ହନୁମାନ ବିଷୟରେ। ତ ପଞ୍ଚମୁଖୀ ହନୁମାନଙ୍କର ଯେଉଁ ବିଶେଷତ୍ୱ ରହିଛି, ଯାହା ତାବିଜର ବିଶେଷ ରହିଛି, ତା ମହତ୍ତ୍ୱ କ'ଣ, ବେନିଫିଟ୍ କ'ଣ, ଆମେ ଜାଣିବା। ଅଧିକ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହା ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ହନୁମାନ ତ ଅଛନ୍ତି ଦୁଇ ଟାଇପ୍ର, ତିନି ଟାଇପ୍ର ହନୁମାନ ଅଛନ୍ତି। ଏମିତି ଖୋଜିବାକୁ ଗଲେ ପାଞ୍ଚ ପ୍ରକାର ଟାଇପ୍ର ହନୁମାନ ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ ସବୁଠୁ ଯେଉଁଠି ଶକ୍ତିଶାଳୀ ଅଛନ୍ତି, ସିଏ ହେଉଛନ୍ତି ପଞ୍ଚମୁଖୀ ହନୁମାନ। ଯେମିତି ଶ୍ରୀ ପଞ୍ଚମୁଖୀ ହନୁମାନ କବଚ ଥରେ ଯେଉଁ ମଣିଷ, ଥରେ ଯେଉଁ ବ୍ୟକ୍ତି ତାକୁ ଗଳାରେ ଧାରଣ କରେ, ତାର ସମସ୍ତ ପ୍ରକାରର ବିଘ୍ନ ନାଶ ହୁଏ। ଯେମିତିକି ଭୂତ ଭୟ, ପ୍ରେତ ଭୟ, ତନ୍ତ୍ରମନ୍ତ୍ର, ଗୁଣିଗାଡ଼ାଡ଼ି, ବାସ୍ତୁଦୋଷ, ଯେମିତିକି ଗାଡ଼ି ଦୁର୍ଘଟଣାରୁ, ଅକାଳ ମୃତ୍ୟୁରୁ, ପିଚାସ ଭୟରୁ, କୌଣସି ନକାରାତ୍ମକ ଶକ୍ତିରୁ ସେ ଓହରିଯାଏ। ଅର୍ଥାତ୍ ତାକୁ ଗୋଟେ ସୁରକ୍ଷା କବଚ ତା ବେକରେ ପଡ଼ିଲା ମଧ୍ୟ ତାକୁ ପ୍ରୋଟେକ୍ସନ୍ରୁ ରକ୍ଷା କରେ, ଯାହାକି ଭଳି ତାକୁ କୌଣସି ଜିନିଷ ଛୁଇଁପାରେ। ଏହା ହେଉଛି ତାର ବେନିଫିଟ୍ ଆଉ ଫାଇଦା। ଯଦି ଆପଣମାନଙ୍କ ଲାଇଫରେ ଏମିତି କିଛି ସମସ୍ୟା ଆସୁଥାଏ, ତାହେଲେ ଏହି ପଞ୍ଚମୁଖୀ ମହାକବଚକୁ ଧାରଣ କରନ୍ତୁ। ଆପଣ ନିଜେ ଅନୁଭବ କରିପାରିବେ ଏହା କେତେ ଶକ୍ତିଶାଳୀ ଆଉ କେତେ ବେନିଫିଟ୍।